ଆଜି ମଧ୍ୟପ୍ରଦେଶର ସ୍ୱାମିତ୍ୱ ଯୋଜନା ହିତାଧିକାରୀଙ୍କ ସହ ଆଲୋଚନା କରିବେ ମୋଦି। ମଧ୍ୟାହ୍ନରେ ଭିସି ଜରିଆରେ ବାଣ୍ଟିବେ ଇ ପ୍ରପର୍ଟି କାର୍ଡ। କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ବଲିଉଡ ଡ୍ରଗ୍ ପାର୍ଟି ମାମଲା ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଦୁଇ ଓଡ଼ିଆ ମନୀଷା ଉଦୟରାଜ ଡାଇରା ଓ ଅଭିନ୍ନ ସାହୁ ଉଭୟ ରାଉରକେଲାରେ ହୋଇଥିବା ସୂଚନା। ଏନ୍ସିବି ପକ୍ଷରୁ ଅନ୍ତର୍ଜାତୀୟ ଲିଙ୍କର ଖୋଲତାଡ଼ ଜାରି। ମୋଟ ଗିରଫ ସଂଖ୍ୟା 11କୁ ବୃଦ୍ଧି। ବିରୋଧ ପରେ ବଦଳିଲା ଗାଇଡ୍ଲାଇନ୍। ବାହାଘର ବ୍ରତଘର ଓ ଶୁଦ୍ଧିକ୍ରିୟା ପାଇଁ ବିଏମ୍ସି ଜାରି କଲା ନୂଆ ମାର୍ଗଦର୍ଶିକା। ଯେକୌଣସି ସମୟରେ ସର୍ବାଧିକ 50 ଜଣ ଲୋକଙ୍କୁ ଅନୁମତି। ସେପଟେ ମହାଳୟ ପାଇଁ ବିନ୍ଦୁସାଗରରେ ଲାଗିଲା କଟକଣା। ଆଜି ପବିତ୍ର ମହାଳୟା ପିତୃପକ୍ଷର ଅନ୍ତିମ ଦିନ। ପୂର୍ବପୁରୁଷଙ୍କୁ ଶ୍ରାଦ୍ଧ ଅର୍ପଣ କରି ଆଶୀର୍ବାଦ କାମନା ନେଇ ହିନ୍ଦୁ ଧର୍ମରେ ରହିଛି ସ୍ୱତନ୍ତ୍ର ପରମ୍ପରା। କରୋନା ଯୋଗୁଁ ଶ୍ରୀମନ୍ଦିରରେ ଲାଗିଲା କଟକଣା। ଅନ୍ୟପଟେ ଆଜି ଧବଳମୁଖୀ ବେଶରେ ଦର୍ଶନ ଦେବେ ମା ସମଲେଶ୍ୱରୀ। ଅକ୍ଟୋବରରେ ଓଡ଼ିଶାକୁ ଆସିପାରେ ଆଉ ଏକ ବାତ୍ୟା। 14ରେ ଲଘୁଚାପ ସୃଷ୍ଟି, 17ରେ ଛୁଇଁପାରେ ଉପକୂଳ। ବାତ୍ୟା ନେଇ ବେସରକାରୀ ପାଣିପାଗ ସଂସ୍ଥା ପକ୍ଷରୁ ଆଶଙ୍କା। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମିଳିନି ସ୍ପଷ୍ଟ ସୂଚନା। ଦୁର୍ଗମ ଅଞ୍ଚଳରେ ନାହିଁ ଗମନାଗମନ ବ୍ୟବସ୍ଥା। ପାଠ ପଢ଼ିଯିବାକୁ ଛାତ୍ରଛାତ୍ରୀଙ୍କ ନୀତିଦିନିଆ ବିପଦପୂର୍ଣ୍ଣ ଯାତ୍ରା। ସ୍ରୋତଭରା ନାଳ ସାର ପାର ହେବାକୁ ପଡ଼ିଥାଏ ସରକାରୀ ସ୍କୁଲ ଯିବାକୁ ହେଲେ। କୋରାପୁଟ ଜିଲ୍ଲା ନନ୍ଦପୁର ରାଇସିଂ ପଞ୍ଚାୟତର ଫେଲ୍ ପ୍ରଶାସନିକ ବିଧି ବ୍ୟବସ୍ଥା। ଏବଂ ମହାକାଶରେ ଫିଲ୍ମ ନିର୍ମାଣ ନେଇ ଯୋଜନା। ଅନ୍ତରୀକ୍ଷରେ ପ୍ରଥମ ଚଳଚ୍ଚିତ୍ର ସୁଟିଂ ପାଇଁ ଶକ୍ତିଶାଳୀ ଦେଶ ରୁଷର ପ୍ରୟାସ। ମଙ୍ଗଳବାର ସ୍ପେସ୍ ଷ୍ଟେସନରେ ଆରମ୍ଭ ହୋଇଛି ସୁଟିଂ ପ୍ରକ୍ରିୟା। ପୂର୍ବରୁ ଫିଲ୍ମ ନିର୍ମାଣ ନେଇ ଯୋଜନା କରିଥିଲା ଯୁକ୍ତରାଷ୍ଟ୍ର ଆମେରିକା।